କୋଉଠି ମୋର ଭୁଲ କହୁଛି ମୁଁ ଜାଣିପାରୁନି। ହଁ ହେଲା 10ଟା ମାଣ୍ଡୁ ପଠେଇଥିଲେ 10 ନମ୍ବର ମାଣ୍ଡୁଟା ପଳେଇଥିଲା। ହଁ ଏଇ 4 ଦିନ ପରେ 11 ନମ୍ବର ମାଣ୍ଡୁଟାକୁ ପଠେଇଲି। ସିଏ ବି ସିଏ ସେଇପରିକା ଆଇଲା ଖାଇଲା ପିଇଲା ବୁଲିଲା ଫିଲ୍ମ ଗଲା ତାପରେ ଆଜି ମତେ ବ୍ଲକ ମାରିଦେଇଛି। ଭୁଲଟା ତ କୋଉ ଯୋଉ ଜାଣିପାରୁନି। ତୋ ପାଖରେ ନ ରହିବା ସ୍ୱାଭାବିକ କଥା। ଖାଲି ଖାଇବା କଣ